ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ସେମାନଙ୍କ ମନକୁ ପ୍ରଥମେ ଡାକଘର ସଞ୍ଚୟ ଯୋଜନା ଆସେ। ପୋଷ୍ଟ ଅଫିସରେ ବିଭିନ୍ନ ଯୋଜନା ରହିଛି। ଡାକଘର ପିଲା, ଝିଅ ଏବଂ ବୃଦ୍ଧଙ୍କ ସମେତ ସମସ୍ତଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ଡାକଘର ଯୋଜନା ବିପଦମୁକ୍ତ। ଏଠାରେ ଆପଣ ନିବେଶ କରୁଥିବା ଟଙ୍କା ସୁରକ୍ଷିତ ଥାଏ। ସେହିପରି ଏଗୁଡ଼ିକର ସୁଧ ମଧ୍ୟ ଆକର୍ଷଣୀୟ। ସରକାରଙ୍କ ଦ୍ୱାରା ଏନେଇ ଗ୍ୟାରେଣ୍ଟି ଦିଆଯାଇଛି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍। ଏହା ଭାରତର ଛୋଟ ନିବେଶକଙ୍କ ମଧ୍ୟରେ ଏକ ବହୁତ ଲୋକପ୍ରିୟ ଯୋଜନା। ଅଧିକାଂଶ ଲୋକ ସେମାନଙ୍କ ଆୟର ଏକ ଅଂଶକୁ ଏକ ସୁରକ୍ଷିତ ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ଏହା ସୁଧ ପାଇପାରିବେ। ଏହି ଯୋଜନା ଏପରି ଲୋକଙ୍କ ପାଇଁ ଏକ ଭଲ ଉପାୟ। ଏହି ଯୋଜନାରେ ବାର୍ଷିକ 7%ରୁ ଅଧିକ ସୁଧ ପ୍ରଦାନ କରାଯାଏ। ସେହି ଅନୁସାରେ ଯଦି ଆପଣ ପ୍ରତି ମାସରେ ନିବେଶ କରନ୍ତି, ତେବେ ଆପଣ 15 ବର୍ଷ ପରେ ଏକ ବିପୁଳ ପରିମାଣର ଲାଭ ପାଇପାରିବେ। ବର୍ତ୍ତମାନ ସରକାର ପିପିଏଫ୍ ଯୋଜନାରେ ବାର୍ଷିକ 7.1% ଟିକସମୁକ୍ତ ସୁଧ ପ୍ରଦାନ କରୁଛନ୍ତି। ଆପଣ ଯେଉଁ ଟଙ୍କା ନିବେଶ କରନ୍ତି, ତାହା ଟିକସମୁକ୍ତ। ସେହି ଟଙ୍କାରେ ଅର୍ଜିତ ସୁଧ ଟିକସମୁକ୍ତ। ମ୍ୟାଚୁରିଟି ମିଳୁଥିବା ଟଙ୍କା ବି ମଧ୍ୟ ଟିକସମୁକ୍ତ। ତଥାପି ଏହି ଯୋଜନାରେ 15 ବର୍ଷ ପାଇଁ ଲକ୍ ଇନ୍ ଅବଧି ରହିଛି, ତେଣୁ ସମ୍ପୂର୍ଣ୍ଣ ପରିମାଣ ମଧ୍ୟଭାଗକୁ ଉଠାଇ ହେବ ନାହିଁ। ଆପଣ 500 ଟଙ୍କା ସହିତ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ 1,50,000 ଟଙ୍କା ନିବେଶ କରିପାରିବେ। କମ୍ ଆୟ ଥିବା ଲୋକମାନେ ଏହାକୁ ସହଜରେ ପାଇପାରିବେ। 40 ଲକ୍ଷ ଟଙ୍କା କିପରି ପାଇବେ? ଉଦାହରଣ ସ୍ୱରୂପ, ଯଦି ପ୍ରତି ମାସରେ ଆପଣ 12,500 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷରେ ଆପଣଙ୍କର ମୋଟ 22,05,000 ଟଙ୍କା ହେବ। ଏହା ସହିତ 7.1% ସୁଧ ହାର ସହିତ ଆପଣ ପ୍ରାୟ 18,18,000 ଟଙ୍କା ସୁଧ ପାଇବେ। ଅର୍ଥାତ୍ 15 ବର୍ଷ ଶେଷରେ ଆପଣଙ୍କର 40,68,000 ଟଙ୍କା ହେବ। ଏଥିରେ ଆପଣ ନିବେଶ ପରିମାଣକୁ ହ୍ରାସ କିମ୍ବା ବୃଦ୍ଧି କରିପାରିବେ। ଏହି ଯୋଜନାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ହେଉଛି ଋଣ ସୁବିଧା। ଆପଣ ଆକାଉଣ୍ଟ ଖୋଲିବାର ପ୍ରଥମ ଆର୍ଥିକ ବର୍ଷ ପରେ ଋଣ ପାଇଁ ଆବେଦନ କରିପାରିବେ। ଆକାଉଣ୍ଟ ଖୋଲିବାର 5 ବର୍ଷ ପରେ ଆପଣ ଅଳ୍ପ ପରିମାଣର ଟଙ୍କା ଉଠାଇ ପାରିବେ।